କୃଷକ ଦିବସ ଉପଲକ୍ଷେ ସମସ୍ତ କୃଷି ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନେହୁରୁ କହିଥିଲେ ଜୟ ଯବାନ ଜୟ କିଷାନ, ସେମିତି ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ କହିଥିଲେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। କୃଷି ଭାଇମାନେ ଯୁଗ ଯୁଗରୁ ନିଜେ କଷ୍ଟ କରି ଜମିରେ ଖରା ବର୍ଷା ଶୀତ କାକର ସହି ଆମମାନଙ୍କୁ ଆହାର ଯୋଗାଇଥାନ୍ତି। ତାଙ୍କ କଷ୍ଟ ସହିତ ଦୁନିଆରେ କିଛି ବି କଷ୍ଟ ସରି ନୁହେଁ। ସେମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ତ ସବୁ କୃଷକ ଭାଇମାନଙ୍କୁ ମୋ ତରଫରୁ ନମସ୍କାର ଆଣ୍ଡ ସଲାମ, ଯେଉଁମାନେ କି ଆମ ଦେଶ ପାଇଁ ବହୁତ କିଛି କରୁଛନ୍ତି, କାରଣ ବିନା ଖାଦ୍ୟରେ ମଣିଷ ବଞ୍ଚିପାରିବ ନାହିଁ, ଆମେ ସମସ୍ତେ ଜାଣିଛେ। ତ କୃଷକ ଦିବସ ଉପଲକ୍ଷେ ମୁଁ ଗୋଟେ ପେଣ୍ଟିଂ କରିଛି, ଗୋଟେ କ୍ରାଫ୍ଟ ବନେଇଛି, ଯେଉଁଟାକି ମୁଁ ଗୋଟେ ପେପରକୁ କାଟିକି ମାନେ ଯେଉଁ ଡକୁ ଆସେ କାର୍ଟୁନ୍ ଆସେ ତାକୁ କାଟିକି ଗୋଟେ କୃଷକଙ୍କ ସେପ୍ର କରିଛି, ଯେମିତି ଏମିତି ଗୋଟେ ସେପ୍ର କରିଛି, କୃଷି ଭାଇ ଯେମିତି କ୍ଷେତରେ ଯେମିତି କାମ କରେ ସେମିତି ସେପ୍ର ଗୋଟେ ବନେଇଛି। ଗୋଟେ ଅନ୍ୟୁଜ୍ ପ୍ଲେଟ୍ରେ ମୁଁ ମାଟି ରଖିକି ତା ଉପରେ ଧୂପ ଗଛ ଘାସ ଲଗେଇଛି, ଯେଉଁଟାକି ଧାନ ଗଛ ଫିଲ୍ଡ ପରୀକ୍ଷା କରିଛି। ଗୋଟେ ସେମିତି ମୁଁ ଯେଉଁ ଡକୁ ଆସେ ଡକୁ କାଟିକି ଗୋଟେ ପାଳଭୂତ ବନେଇଛି, ଯେଉଁଥିରେକି ମୁଁ ପାଳ ଲଗେଇଛି। ଆଣ୍ଡ ଯେମିତିକି ପୂର୍ବତନ କାଳରୁ ପାଳଭୂତ ଲଗାନ୍ତି ଜମିରେ ପକ୍ଷୀ କି କିଛି ଫସଲ ନ ଖାଇବା ପାଇଁକା, ତ ସେଥିପାଇଁକା ମୁଁ ଗୋଟେ ପାଳଭୂତ ଲଗେଇଛି। ଆଉ ଜଣେ କୃଷକ ଭାଇ ଗୋଟେ ହାତରେ ଧାନ ବିଡ଼ା ଧରିଛନ୍ତି, ଆଉ ଗୋଟେ ହାତରେ ଆମ ଭାରତର ଜାତୀୟ ପତାକା ଧରିଛନ୍ତି, ଯେଉଁଥିରେ କି ଲେଖା ହେଇଛି ଜୟ ଯବାନ ଜୟ କିଷାନ ନ୍ୟାସନାଲ ଫାର୍ମର୍ସ ଡେ 2021। ଆଉ ତା ଆଗରେ ମୁଁ କିଛିଟି ଶସ୍ୟ ରଖିଛି, ଯେମିତିକି ଚାଷୀ ଭାଇମାନେ ପନିପରିବା ଶସ୍ୟ ଧାନ ସବୁକିଛି ଚାଷ କରିଥାନ୍ତି, ତ ସେଥିପାଇଁ ମୁଁ ସବୁ ପ୍ରକାର ଶସ୍ୟ ଆଉ ପନିପରିବା ତା ଆଗରେ ସଜେଇକି ରଖିଛି। ଚାଷୀ ଭାଇ ବିନା କୃଷକ ବିନା ଆମେ କିଛି ବି ନୁହଁ। ତାଙ୍କ କଷ୍ଟର ଫଳ ଯୋଗୁଁ ଆଜି ଆମେ ଖାଇପାରୁଛେ, ଖୁସିରେ ବୁଲିପାରୁଛେ, କାରଣ ସବୁ ତାଙ୍କର କଷ୍ଟର ହିଁ ଫଳ। ତ ସେଥିପାଇଁ ମୁଁ ଏଇ କ୍ରାଫ୍ଟଟା କରିଛି, ଆମ କୃଷକ ଭାଇମାନଙ୍କ କଷ୍ଟ, କୃଷକ ଭାଇମାନଙ୍କର ସମର୍ପଣ, ତାଙ୍କର ଯେଉଁ ସମର୍ପଣ ମନୋଭାବ, ତାକୁ ଏଇ ମୁଁ କ୍ରାଫ୍ଟଟା ସମର୍ପିତ କରୁଛି। ବହୁତ ବହୁତ ଧନ୍ୟବାଦ।